ଏବେ ସହରରୁ ସ୍ଥିତିଟା ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ଦେଖୁଛୁ ଯେ ଆରାଉଣ୍ଡ 20-25 କେସ୍ ମ୍ୟାକ୍ସିମମ୍ ଆସୁଛି ଆମର ଡେଲି। ଆଉ ଆମେ କିଛି ମେଜର କ୍ଲଷ୍ଟର ଏବେ ଆକ୍ଟିଭ କ୍ଲଷ୍ଟର ଆମ ପାଖରେ ଆଉ ନାହିଁ। ଆମେ ପାଉଛୁ ସ୍କାଟର୍ଡ କେସେସ୍, ଅଲଗା ଅଲଗା ଜାଗାଠୁ ଆମକୁ କେସେସ୍ ମିଳୁଛି। ଆମେ ସ୍ପେଶାଲ ଯେଉଁ ରେସିଡେନ୍ସିଆଲ ସ୍କୁଲ ଆଉ କଲେଜେସ୍ ପାଇଁ ଆମ ପାଖରେ ଯେଉଁ ରେସିଡେନ୍ସିଆଲ ସ୍କୁଲ୍ସ ଆଉ କଲେଜେସ୍ ଅଛନ୍ତି ସେଇଠି ଆମେ ରେଗୁଲାର ସ୍କ୍ରିନିଂ କରୁଛୁ ଆଉ ରାଣ୍ଡମ୍ ଟେଷ୍ଟିଂ ବି କରୁଛୁ। ଆମର ଆର୍ଆର୍ଟିସ୍ ବି ଆକ୍ଟିଭେଟ୍ ହୋଇଯାଇଛନ୍ତି, ଆରାଉଣ୍ଡ 7 ଆର୍ଆର୍ଟି ଏବେ ଆକ୍ଟିଭ୍ ଅଛି, 4 ରିଜର୍ଭରେ ଅଛି। ତ ଆମର ମ୍ୟାକ୍ସିମମ୍ ପେସେଣ୍ଟସ୍ ଏବେ ଆଇସୋଲେସନ୍ରେ ଅଛନ୍ତି ଆଉ ଠିକ୍ ଅଛନ୍ତି, ରିକଭରି ରେଟ୍ଟା ବି ଭଲ ଅଛି। ଆମ ନିୟମ କଡ଼ାକଡ଼ି ଅଲରେଡ଼ି ଆରମ୍ଭ ହୋଇଯାଇଛି, ଆପଣ ଦେଖିଥିବେ ଗୁଡ଼ାଏ ଦୋକାନ ସପିଂ କମ୍ପ୍ଲେକ୍ସ ଏଗୁଡ଼ା ବି ସିଲ୍ ହେଉଛି। ଆଉ ମୁଁ ଅନୁରୋଧ କରିବି ଆମ ସମସ୍ତ କଟକବାସୀଙ୍କୁ ଯେ ଆମ କୋଭିଡ଼୍ର କଟକଣା ମାନିକି ଚାଲନ୍ତୁ, କୋଭିଡ଼୍ ଏବେ ବି ଅଛି ଯାଇନି, ତ ଆମକୁ ନିଶ୍ଚୟ ତା'ର ସବୁ ନିୟମ ମାନିକି ଚାଲିବାର ଅଛି। କୋଭିଡ଼୍ର ସେକେଣ୍ଡ ସର୍ଜ ପ୍ରାୟ ଆସିଗଲାଣି ଏବଂ ଆଜି କଟକ ଡିଷ୍ଟ୍ରିକ୍ଟର କୋଭିଡ଼୍ ରିଭ୍ୟୁ କରାଯାଉଥିଲା, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ସିଏମ୍ସି, ପୋଲିସ ଆଡ଼ମିନିଷ୍ଟ୍ରେସନ ଏବଂ ହେଲ୍ଥ ସେକ୍ଟରର ସମସ୍ତ ଅଫିସରମାନେ ଥିଲେ, ଯେଉଁଥିରେ କି ଯେମିତି ଲାଷ୍ଟ ଟାଇମ୍ କୋଭିଡ଼୍କୁ ଟ୍ୟାକେଲ୍ କରାଯାଇଥିଲା ସେଇପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ବ୍ଲକ୍ରେ ଯେମିତି ଆମ୍ବୁଲାନ୍ସ ରେଡ଼ି ହୋଇକି ରହିବ ଏବଂ ରୋଗୀମାନଙ୍କୁ ନେବା ଆଣିବାକୁ ସହାୟତା ହେବ ସେପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁଗୁଡ଼ାକ ଆର୍ଟିପିସିଆର୍ ଟେଷ୍ଟ ଆମର ଯେଉଁ ଟାର୍ଗେଟ୍ ରହିଛି, ତାଠାରୁ ଅଧିକରୁ ଅଧିକ କେମିତି ଆର୍ଟିପିସିଆର୍ ଟେଷ୍ଟ କରାଯିବ, ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ ମେନ୍ଲି ଆମ ରେଭେନ୍ସା କଲେଜ୍ ଅଛି, ଏସ୍ସି ମେଡ଼ିକାଲ କଲେଜ୍ ଅଛି, ଏଠି ଲ ୟୁନିଭର୍ସିଟି ମଧ୍ୟ ଅଛି, ସୋ ସେ ଜାଗାରେ ତୀକ୍ଷ୍ଣ ନଜର ରଖିକି ସେଠି କୋଭିଡ଼୍ ନେବା ପାଇଁ ତା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆକ୍ଟିଭ୍ ସର୍ଭେଲାନ୍ସ ମଧ୍ୟ ଗାଁ ଗହଳରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଫୋର୍ସମେଣ୍ଟକୁ ଷ୍ଟ୍ରେଙ୍ଗଥେନ୍ କେମିତି ଆହୁରି କରାଯାଇପାରିବ ଏବଂ ଟାଉନ୍ରେ, କଟକ ସିଟିରେ ହେଉ ବା ରୁରାଲ୍ ଏରିଆରେ ହେଉ, ତା ପାଇଁ ଆଜି ଆଲୋଚନା କରାଯାଇଛି। ଅଧିକରୁ ଅଧିକ ଲୋକମାନେ କେମିତି କୋଭିଡ଼୍ ଗାଇଡ଼ଲାଇନ୍ସ ମାନି ଚାଲିବେ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆଉ ଯେଉଁ ଆନୁଷାଙ୍ଗିକ ଷ୍ଟାଫ୍ ରିକ୍ୱାରମେଣ୍ଟ ଅଛି କିମ୍ବା ଏସ୍ସି ମେଡ଼ିକାଲ କଲେଜରେ ଅଧିକରୁ ଅଧିକା କେମିତି ପେସେଣ୍ଟ ଆକୋମୋଡ଼େଟ୍ ହୋଇପାରିବେ, ବର୍ତ୍ତମାନ 75 ଅଛି ଏବଂ ତା 250 ବେଡ଼୍ ହେବାକୁ ଯାଉଛି। ତା ଛଡ଼ା ଯେଉଁ କୋଭିଡ଼୍ ହସ୍ପିଟାଲ ମାନେ ଆଗରୁ ଆମକୁ ସର୍ଭିସ୍ ଦେଇଛନ୍ତି, କୋଭିଡ଼୍ ହସ୍ପିଟାଲ ପ୍ରାଇଭେଟ୍ ହସ୍ପିଟାଲ ସବୁ ଥିଲା, ତାଙ୍କୁ ମଧ୍ୟ ରେଡ଼ି ରହିବା ପାଇଁ କୁହାଯାଇଛି, ଯଦି ଆବଶ୍ୟକତା ପଡ଼େ ସେମାନଙ୍କର ହସ୍ପିଟାଲ ମଧ୍ୟ କୋଭିଡ଼୍ ହସ୍ପିଟାଲରେ କନ୍ଭର୍ଟ କରାଯିବ। କେନ୍ଦ୍ରାଞ୍ଚଳ ଜିଲ୍ଲା ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ବା ଚିନ୍ତା କରାଯାଉଛି କି ସ୍ଥିତି କ'ଣ ବର୍ତ୍ତମାନ ରହିଛି? ସେଇଟା ଆପଣ ସମୟ ଆସିନାହିଁ, ସମୟ ଆସିଲେ ସେ ବିଚାର କରାଯିବ।